ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟପ୍ରଦା ସାଇନା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଶିମ୍ବରେ ଶିମ୍ବ ପିଠଉ ବନେଇକି ଦେଖେଇବି, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହେଲ୍ଦି ମଧ୍ୟ। ଏହି ରେସିପିଟି ଖୁବ୍ କମ୍ ସମୟ ମଧ୍ୟରେ ହୋଇଥାଏ। ତେବେ ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଚୁଲିରେ କରେଇ ବସେଇକି କରେଇରେ 1 ଚାମଚ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଶିମ୍ବକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକେଇକି ଆମେ ଭାଜି ନେବା। କମ୍ ଜାଳରେ ଆମେ ଭାଜିବା, ନହେଲେ ତାତିଯିବ। ଶିମ୍ବ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଶିମ୍ବ ପିଠଉ ବନେଇବା ପାଇଁ ମୁଁ ଏଠି 1 କପ୍ ଚାଉଳକୁ ଆଗରୁ ବତୁରେଇକି ତାକୁ ବାଟିକି ରଖିଛି। ଚାଉଳ ବଟାରେ ଏବେ ଆମେ ଗୋଟେ ଛୋଟ କପ୍ ବୋଟ ଡାଲିକୁ ମୁଁ ବତୁରେଇକି ବାଟିକି ରଖିଥିଲି, ବୋଟ ଡାଲିକୁ ପକାଇଦେବା। 1 ଚାମଚ ଜିରା, ଅଳ୍ପ ଅଦାକୁ ବାଟିକି ରଖିଥିଲି, ତାକୁ ପକାଇବା। 2ଟି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇବା। ଶିମ୍ବ ଭଜାକୁ ପକାଇବା। 3ଟି ସିଝା ଆଳୁକୁ ଦେବା। 1 ଛୋଟ ଚାମଚ ହଳଦୀ ପାଉଡ଼ର, ରାଗ ଅନୁସାରେ ଲଙ୍କା ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ସବୁ ମିଶାଇକି ଭଲ ଭାବରେ ଗୋଳେଇ ନେବା। ସିଝା ଆଳୁକୁ ମୁଁ ଚକଟିକି ଭଲ ଭାବରେ ଫିଟେଇ ଦେଉଛି। ଏବେ ଆମେ ସବୁକୁ ମିଶାଇକି ଭଲ ଭାବରେ ଗୋଳେଇ ନେବା। ତାକୁ 5 ମିନିଟ୍ ଘୋଡ଼େଇ ଦେବା। ଚୁଲିରେ ଜାଳ ଦେଇକି ଏବେ ମୁଁ ଗୋଟେ ତାୱା ବସେଇଛି। ତାୱା ଗରମ ହୋଇଗଲାଣି। ଏବେ ଆମେ ତା ଚାରିପାଖ ଯାକ ତେଲ 1 ଚାମଚ ବୁଲେଇକି ଭଲ ଭାବରେ ଲଗେଇଦେବା। ଗୋଳା ହୋଇଥିବା ଶିମ୍ବକୁ ଏବେ ଆମେ ଆଣିକି ଛୋଟ ଛୋଟ ବଲ୍ ସାଇଜ୍ର କରିକି ତା ମଝିରେ ରଖିକି ଏମିତି ବରା ସେପ୍ର କରିଦେବା। ତା ଚାରିପାଖ ଯାକ ଏମିତି ମୁଁ କରିକି ରଖିଦେଉଛି। ଜାଳ ମୁଁ ଅଳ୍ପ ଦେଇଛି। ଅଧିକ ଜାଳରେ କଲେ ତଳ ଭାଗ ତାତିଯିବ। ଏବେ ତଳ ପାଖ ହୋଇଗଲାଣି, ତାକୁ ଆମେ ବୁଲେଇ ଦେବା। ଏଇଭଳି ଭାବରେ ମୁଁ ସବୁକୁ ବୁଲେଇ ଦେଇଛି। ଏବେ ଆମେ ଆଉ 2 ଚାମଚ ତେଲ ତା ଚାରିପାଖ ଯାକ ବୁଲେଇକି ଏମିତି ପକାଇଦେବା। ସେ ପାଖ ତ ହୋଇଗଲାଣି, ଏବେ ଆମେ ଆର ପାଖକୁ ବୁଲେଇ ଦେବା। ତାକୁ ଏଇଭଳି ଭାବରେ ବୁଲେଇକି ଆମେ ସେକିବା। ଶିମ୍ବ ପିଠଉ ଏବେ ଆମର ସରିଯାଇଛି। ଜାଳକୁ ସମ୍ପୂର୍ଣ୍ଣ ବନ୍ଦ କରିକି ଶିମ୍ବ ପିଠଉକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ ଏହା କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଖାଇବା ପାଇଁ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଗରମ ଗରମ ଟେଷ୍ଟ କରନ୍ତୁ। କେମିତି ଲାଗିଲା ପ୍ଲିଜ୍ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଭଳି ନୂଆ ପୁରୁଣା ରେସିପି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ସାଇନା କିଚେନକୁ ବିଦାୟ ଦିଅନ୍ତୁ। ନମସ୍କାର।